ଏବେ ଯେହେତୁ ଶୀତ ଦିନ ଏବେ ରୋଷେଇବାସର କୌଣସି ବି ଅସୁବିଧା ନାହିଁ, କାହିଁକି ନା ବଜାରରେ ଏତେ ସବୁଜ ପନିପରିବା ମିଳୁଛି। ଆପଣ ମନ ଭରି ରୋଷେଇ କରି ପେଟ ଭରି ଖାଇପାରିବେ। ଆଉ ମୁଁ ଆଜି ଭାବୁଥିଲି ରୋଷେଇ କ'ଣ କରିବି, ଏମିତି ବ୍ୟସ୍ତରେ ଥିଲି। ଦେଖେ ତ ଫ୍ରିଜରେ ବହୁତ ଦିନ ହେଲାଣି କିଛି ମେଥି ଶାଗ ରହିଯାଇଥିଲା। ଆଉ ଏବେ ଯେହେତୁ ଶୀତ ଦିନ ଶାଗ ବହୁତ ପରିମାଣରେ ବଜାରକୁ ଆସୁଛି। ଆପଣ ସଫିସିଏଣ୍ଟ ଶାଗ ଖାଆନ୍ତୁ, ଦେହ ପାଇଁ ଭଲ ଆଉ ଭିଟାମିନ୍ସ ବି ଭଲ ମିଳିବ। ଆଉ ତା ଭିତରୁ ମେଥି ଶାଗ ଗୋଟେ ବଢ଼ିଆ ଜିନିଷ। ଆଜି ମୁଁ ଭାବୁଛି ମେଥି ଶାଗର ମେଥି ଶାଗର ରେସିପିଟି କରୁଛି, ଆପଣମାନେ ଶିଖି ନିଶ୍ଚିନ୍ତ ଥରେ ଘରେ ଏମିତି ଭାବରେ ବନେଇ ଖାଆନ୍ତୁ। ଆଉ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିନ୍ତ କହିବେ। ଏବେ ଦେଖନ୍ତୁ, ମୁଁ ଟିକେ ବ୍ୟସ୍ତତା ଭିତରେ ଭିଡ଼ିଓ କରିପାରିନଥିଲି, କାହିଁକିନା ମୋ ଝିଅ ବହୁତ ଛୋଟ, ସେମିତିରେ କିଛି ଭିଡ଼ିଓ କରିବାକୁ ହିଁ ଦିଏନି। ଏପଟେ ମୁଁ ଭିଡ଼ିଓ କରୁଛି, ସେପଟେ ସେ ତା'ର ପାଟି ଚିଲ୍ଲାଉଛି। ଆଉ ମୁଁ ଦେଖାଉଛି ମେଥି ଶାଗ କେମିତିଆ ବଢ଼ିଆ ଫ୍ରେଶ୍ ମେଥି ଶାଗ ମୁଁ ବଜାରରୁ ଆଣିଛି। ଏ ମେଥି ଶାଗଟା ଦେଖି ନିଅନ୍ତୁ। ଆଉ ମୁଁ ତା ଦେହରେ ଗୋଟେ ସିକ୍ରେଟ୍ ମସଲା ଦେଇକିନା କରିବି, ଯେଉଁଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ମେଥି ଶାଗର ରେସିପି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ଆଉ ମୋ ବନେଇଥିବା ତରିକାରେ ଆପଣ ଥରେ ନିଶ୍ଚିନ୍ତ ମେଥି ଶାଗର ରେସିପିଟି ବନାନ୍ତୁ। ନ ଖାଇବା ଲୋକ ବି ଖାଇବେ, ଥରେ କରନ୍ତୁ। ଆଉ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିନ୍ତ କହିବେ କି ରେସିପିଟି କେମିତି ହେଇଛି। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓକୁ କେହି ସ୍କିପ୍ କରିବେନି, ମୂଳରୁ ଶେଷ ଯାଏ ଦେଖନ୍ତୁ। ଏବେ ଦେଖୁଥିବେ ମୁଁ କିଛି ମେଥି ପତ୍ର ନେଇଛି, ଫ୍ରେଶ୍ ମେଥି ପତ୍ର। ତାକୁ ସବୁ ମୁଁ ଭଲସେ ପାଣିରେ ଧୋଇ ନେଉଛି। 2-3 ଥର ଧୋଇବେ, କାହିଁକିନା ଶାଗରୁ ବାଲି ଥିବ, ସେଇଟା ରଚ ଲାଗିଲେ ଖାଇବା ପାଇଁ ଭଲ ଲାଗିବନି। ତ ଭଲସେ ଧୋଇ ନେବେ ତାକୁ। ମୁଁ ଧୋଇକିନା ଏବେ ଗୋଟେ ଛାଣିରେ ତାକୁ ଛାଣି ନେଉଛି, ଯାହାଫଳରେ ତା ପାଣି ଗୁଡ଼ା ତଳକୁ ଖସିଯିବ। ଏବେ ଦେଖିବେ ମୁଁ ଧୋଇକିନା 5-10 ମିନିଟ୍ ହେବ ରଖିଦେଇଥିଲି, ତା ପାଣି ଗୁଡ଼ା ଭଲସେ ଲିଗିଡ଼ି ଯାଇଛି। ଏବେ ସେଥିରେ ଦେବା ପାଇଁ ମୁଁ ଆଳୁ 2ଟା ନେଇଛି ମିଡ଼ିୟମ୍ ସାଇଜ୍ର। ଏବେ ମୁଁ ଆଳୁକୁ ସ୍କୋୟାର ସାଇଜ୍ରେ କାଟି ଦେଇଛି, ପତଳା ପତଳା କରି। ଆଉ ମେଥି ଶାଗରୁ ବି ପାଣି ଭଲସେ ଲିଗିଡ଼ି ଗଲାଣି, ଦେଖିପାରୁଥିବେ। ଏଠି ମୁଁ ଯେଉଁ ମସଲା କଥା କହୁଥିଲି, ସେଇ ସବୁ ମସଲା ଦେଖନ୍ତୁ। ରସୁଣ, ଲଙ୍କା, ଜିରା, ଧନିଆ, ଅଦା, ଆଉ ଏଇଟା ହେଉଛି କୋରା ନଡ଼ିଆ। ମୁଁ ଏଟାକୁ ହେମଦସ୍ତାରେ କୁଟିବି, ଏଇଟା କଞ୍ଚା ଏମିତି ଭଜା ହେବନି। ଏବେ ଦେଖିପାରୁଥିବେ ମୁଁ ସବୁତକ ମସଲାକୁ ଭଲସେ କୁଟି ଦେଇଛି। ଟିକେ ଦରଦରା କୁଟା କରି ରଖିବେ, ଯେହେତୁ କଞ୍ଚା ଭଲସେ। ଏବେ ଦେଖିପାରୁଥିବେ ମସଲା ବିଲକୁଲ ରେଡ଼ି। ଏବେ ମୁଁ କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟି ନେଉଛି, ଆଉ ପିଆଜ କିଛି ଛୋଟ ଛୋଟ ପିସ୍ କରି କାଟି ନେଉଛି। ଏବେ ମୋ କଞ୍ଚା ଲଙ୍କା ପିଆଜ ରେଡ଼ି ହେଇଗଲା କାଟିବା, ଛୋଟ ଛୋଟ ସ୍କୋୟାର ସାଇଜ୍ରେ। ଏବେ ମୁଁ ସେଗୁଡ଼ା ଗୋଟେ ପାତ୍ରରେ କାଢ଼ି ନେଉଛି। ଏବେ ଦେଖିପାରୁଥିବେ ମୋର ଆଳୁ ବି କଟା ପାଇଯାଇଛି। ଏବେ ମୁଁ ମେଥି ଶାଗରୁ ଭଲ ମଜାରେ ପାଣି ସବୁ ପୁରା ନିଗିଡ଼ି ଯାଇଛି। ମୁଁ 10-15 ମିନିଟ୍ ଛାଣିକିନା ରଖିଦେଇଥିଲି। ଆପଣ ବି ଯେବେ କରିବେ ତାକୁ ଟିକେ 10-15 ମିନିଟ୍ ରଖିଦେଲେ ତା ପାଣି ଅଂଶ ଗୁଡ଼ା ଭଲସେ ଖସିଯିବ। ଏବେ ମୁଁ ମେଥିକି ବହୁତ ବାରିକ କରି ଛୋଟ ଛୋଟ କରି କାଟି ନେଉଛି। ଏବେ ସବୁତକ ଶାଗ ମୁଁ ଏମିତି କାଟି ନେଲି। ଦେଖନ୍ତୁ ବହୁତ ଛୋଟ ଛୋଟ ପିସ୍ କରି କାଟିଛି, ଆପଣମାନେ ଏମିତି ହିଁ ଛୋଟ ଛୋଟ କରି କାଟିବେ। ଦଣ୍ଡା ତ ଫାଷ୍ଟ କାଟି ଦେଇଥିଲେ, ଏବେ ଖାଲି ପତ୍ର ଗୁଡ଼ା ବହୁତ ଛୋଟ ଛୋଟ କରି କାଟି ଦେଇଛି। ଏବେ ଆମର ମେଥି ଶାଗ ପାଇଁ ସବୁ ରେଡ଼ି ହେଇଯାଇଛି। ଆଳୁ, ପିଆଜ, କଞ୍ଚା ଲଙ୍କା, ଏପଟେ ନଡ଼ିଆ କୋରା, ମସଲା, ଶାଗ କଟା ସବୁ କିଛି ରେଡ଼ି। ଏବେ ଚାଲନ୍ତୁ ଆମେ ମେଥି ଶାଗ ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ନନଷ୍ଟିକ୍ କଢ଼େଇ ନେଉଛି, ଆପଣଙ୍କ ପାଖରେ ଯାହା ବି ଥିବ ଆପଣ ନେଇପାରିବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରି କଢ଼େଇଟିକି ବସାଇ ଦେଉଛି। କଢ଼େଇ ଗରମ ହେଲା ପରେ ମୁଁ ସେଥିରେ କିଛି ସୋରିଷ ତେଲ ଦେଉଛି। ସୋରିଷ ତେଲର ଟେଷ୍ଟ ଟିକେ ଅଲଗା ଲାଗେ, ଆପଣଙ୍କ ପାଖରେ ଯାହା ଥିବ ଆପଣ ଦେଇପାରିବେ। ମୋତେ ଯେହେତୁ ସୋରିଷ ତେଲ ଭଲ ଲାଗେ, ମୁଁ ସେଥିପାଇଁ ସୋରିଷ ତେଲ ଏଠି ନେଇଛି। ଏବେ ମୁଁ ସେଥିରେ କିଛି ଜିରା ଦେଇଦେଉଛି। ଜିରା ଟିକେ ଭଲସେ ଭାଜିବାକୁ ଟିକେ ଦେଇଦେବେ। ଗ୍ୟାସ୍ର ଫ୍ଲେମ୍ ସେତେବେଳେ ଅଫ୍ କରିବେ, କାହିଁକିନା ଜିରା ପୋଡ଼ିଯିବ। ଏବେ ମୁଁ ସେଥିରେ କିଛି ହେଙ୍ଗୁ ଦେଇଦେଉଛି, ଯାହାଫଳରେ କି ନଡ଼ିଆ ରସ, ହେଙ୍ଗୁ, ୟାର ମେଥି ସହିତ ଏତେ ଗୋଟେ ବଢ଼ିଆ କମ୍ବିନେସନ୍ ହେଇଯିବ ଯେ ଶାଗ ଆଉ ପିତା ଲାଗିବନି। ଏବେ ମୁଁ ସେଥିରେ କଞ୍ଚା ଲଙ୍କା, ପିଆଜକୁ ଦେଇ ଭଲସେ ଟିକେ ଗୋଳେଇ ନେଉଛି। ଦେଖିବେ 5 ମିନିଟ୍ ପରେ ମୋର ପିଆଜର କଲର୍ ବିଲକୁଲ ଚେଞ୍ଜ ହେଇଯାଇଛି, ଆଉ ପିଆଜ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେଇଛି। ଏବେ ସେଥିରେ ମୁଁ କାଟି ରଖିଥିବା ଆଳୁକୁ ଆଡ଼୍ କରିଦେଉଛି।
आलू को देला परे 5-10 मिनट एमती एपट सेपट कर भाजी आ ढांकुणी दे मुझे मीडियम फ्लेम रे 5 मिनट भाजवा को देली। एबे मुझे किसी हलदी गुंड दे दूची। एबे मु किसी धनिया पाउडर से ऐड करुची और लंका गुंड आपण स्वाद हिसाब से देवे। आपण जदि अधिक लंका खाऊँ अधिक देवे, कम खाऊले कम खावे, सेटा निज ऊपर डिपेंड करे। एबे मु सेथिरे किछि लूण दउची, स्वाद अनुसार किछि लूण देवे। एबे सबू को भल भावे फेंटी मु एबे 5 मिनिट ढांकुणी की देई मीडियम फ्लेम रे ताकू टिके सिझिबा को छाड़ी दउची। एबे 5 मिनट पर देखुथिबे मो मसला पूरा बढ़िया से कलर हो जाइए। मसला रो तेल भी बहुत बाहर को बाहरी आसी। एबे मु सेथिरे नड़िया कोरार जो रखी से नड़िया कोरा किछि ऐड कर दउची। आ जो सीक्रेट मसला प्रथम मु आपन को कही से मसलाटी ही मु एबे दउची। एबे मसला नड़िया कोरा दे भल से ताकू टिके फेंटी दे 5 मिनिट आ ढांकुणी दे मीडियम फ्लेम रे ताकू टिके सिझिबा को छाड़ दबा। एबे देखंतु सिझिला परे आमे सेथिरे मु किछि मेथी साग जो काटी रखी मेथी साग को दे दउची। मेथी साग देला परे ताकू भल से टिके गोळेई देबे एपट सेपट करी तळ ऊपर करी, काहेकि ना तळे सब मसला रहिछि। जेते भल से गोळेई देबे, गोळेई ताकू ढांकुणी दे दउची मु 5 मिनिट परे। देखंतु मोर मेथी साग पूरा बहुत सॉफ्ट हो जाइछि आ मसला सहित पूरा गोटे सुंदर कोटिंग ता ऊपर हो जाइछि। एबे देखि पारथिबे मो मेथी साग पूरा रेडी। आपण माने घरे निश्चिंत थरे एमिति मेथी साग बनांतु आ मते कमेंट सेक्शन में कहंतु मो रेसिपी केमिति लागिला।